ଉପରେ କ୍ଲିକ୍ କରିବେ। ତାପରେ ଆଉ ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ତ ଆପଣଙ୍କର ଏଠି user name, user ID, name, password ମାଗିବ। ତ ଆପଣଙ୍କର ତ ୟୁଜର୍ ID, name, password. ତାପରେ ଆପଣ ଏଠି କ୍ଲିକ୍ କରିବେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ଆପଣଙ୍କର ଆଗରୁ ରେଜିଷ୍ଟ୍ରେସନ୍ କରିନଥିବେ। ମୁଁ ଆଗରୁ ରେଜିଷ୍ଟ୍ରେସନ୍ କରିନାହିଁ, ଆଜି ଫାଷ୍ଟ ରେଜିଷ୍ଟ୍ରେସନ୍ କରୁଛି। ତ ଏଠି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ୟୁଜର୍ ID, name, password ବନିଯିବ। ତାପରେ ଏଠି ଆପଣ ସ୍କ୍ରୋଲ୍ କରିବେ ତଳକୁ ତଳକୁ। ତାପରେ ଏଠି ଟିକ୍ ବଟନ୍ ମାରିକି, ଏଠି ଟିକ୍ ବଟନ୍ ମାରିକି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିଲା ପରେ ଉପରକୁ ଟିକେ ସ୍କ୍ରୋଲ୍ କରିବେ। ଉପରକୁ ସ୍କ୍ରୋଲ୍ କଲା ପରେ ଫାର୍ଷ୍ଟ ନେମ୍ ଆଜ୍ ପର୍ ଆଧାର। ତ ମୋ ନାଁ ହେଉଛି, ଏଠି ସବୁ କ୍ୟାପିଟାଲରେ ଲେଖିବେ। ତ ମୋ ନାଁ ହେଉଛି ପଙ୍କଜ, PANKAJ, Pankaj. ତାପରେ ଏଠି ସରନେମ୍ ଦେବେ। ଆପଣଙ୍କର ସରନେମ୍ ଯାହା ବି ଥିବ। ତ ଆପଣଙ୍କର ସରନେମ୍ ଏଠି ଯାହା ବି ଥିବ ଦେବେ। ମୋର ଯେମିତି ସରନେମ୍ ଅଛି ପଙ୍କଜ ବେହେରା, BEHERA। ତାପରେ ତଳକୁ ସ୍କ୍ରୋଲ୍ କରିବେ, ସିଲେକ୍ଟ ସେକ୍ସ, ଆପଣ ମେଲ୍ ନା ଫିମେଲ୍। ତ ମେଲ୍। ତାପରେ ମୋବାଇଲ୍ ନମ୍ବର ଏଠି ଦେବେ। ମୋବାଇଲ୍ ନମ୍ବର ଏଠି ସିଲେକ୍ଟ କରିବେ। ତ ମୋବାଇଲ୍ ନମ୍ବର ହେଲ ମୋ ମୋବାଇଲ୍ ନମ୍ବର ମୁଁ ଯେମିତି ଦେଉଛି, 63722। ତ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଫିଲ୍ କରିଦେବେ। ଦେଖିବେ ଯେମିତି ମୁଁ ଫିଲ୍ କରୁଛି। ତ ବହୁତ ସହଜ ମୋବାଇଲ୍ ଫୋନ୍ ମାଧ୍ୟମରେ ଲେବର୍ କାର୍ଡ଼ ଆପ୍ଲାଏ କରିବା। ତ ଏଠି ମୋବାଇଲ୍ ନମ୍ବର ସିଲେକ୍ଟ କରିଦେବେ। ତାପରେ ସ୍କ୍ରୋଲ୍ କରିବେ, ନୋ ଉପରେ କ୍ଲିକ୍ ହେବାକୁ ଦେବେ। ତାପରେ ଏଠି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ଯେଉଁ ମୋବାଇଲ୍ ନମ୍ବର ଥିବେ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ମୋବାଇଲ୍ ନମ୍ବରକୁ OTP ଆସିଲା, OTPକୁ କ୍ଲିକ୍ କରିଦେବେ। OTP click କଲା ପରେ ସବମିଟ୍ OTP କରିଦେବେ। ଏଠି କପି କରିଥିବେ ତ ଆପଣ ଏଠି କ୍ଲିକ୍ କରିକି ରଖିବେ, ପେଷ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କ ଗୋଟେ ୟୁଜର୍ ID ଆସିଗଲା। ୟୁଜର୍ ଆଇଡ଼ିକୁ କେଉଁଠି ଗୋଟେ ଖାତାରେ ଲେଖିଦେବେ କିମ୍ବା ସ୍କ୍ରିନସଟ୍ ମାରିଦେବେ। ଯେମିତିକି ମୋର ଆସିଲା ପାନ୍ 00। ଏଇଟା ମୋର ଦେଖିପାରିବେ ୟୁଜର୍ ନେମ୍। ତ ଏଇଟା ମୋର ୟୁଜର୍ ନେମ୍। ତ ମୋର ୟୁଜର୍ ନେମ୍ ଏବେ ମୁଁ ଲେଖିକି ରଖିଦେଲି। ୟୁଜର୍ ନେମ୍ ମୁଁ ମୋର ଲେଖିକି ରଖିଦେଲି। ତାପରେ ଆପଣ ଏବେ ୟୁଜର୍ ନେମ୍ରେ ଆପଣଙ୍କର ଯେଉଁ ୟୁଜର୍ ନେମ୍ଟା ଦେଲା ସିଏ, ସେଇ ୟୁଜର୍ ନେମ୍ଟା ଏଠି ଟାଇପ୍ କରିବେ। ତ ମୋର ଯେମିତିକି PAN00। ତ ମୁଁ ଏଠି ସିଲେକ୍ଟ ଲେଖିଦେଲି। ତାପରେ ଆପଣ ରିସେଣ୍ଟ OTP ଉପରେ କ୍ଲିକ୍ କରିବେ। ଆପଣଙ୍କର ଗୋଟେ OTP ଆସିବ ପୁଣି ଥରେ। ଆପଣ ଏଠି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଗୋଟେ OTP ପଳେଇ ଆସିବ ପୁଣି। OTPଟାକୁ ଏଠି OTP ଜାଗାରେ ଫିଲ୍ କରିବେ। ତ ମୁଁ ଏବେ କପି କରିନେଲି। କପି ପେଷ୍ଟ କରିଦେବେ। କପି କଲି। କପି କଲା ପରେ ଏଠି ଆପଣ OTP ଜାଗାରେ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଠି କ୍ୟାପଚର୍ କୋଡ଼୍ 11, ନାଇଁ, 11156। ତ ଏଠି କ୍ୟାପଚର୍ କୋଡ଼୍ ଦେଇ ଲଗ୍ଇନ୍ କରିନେବେ। କ୍ୟାପଚର୍ କୋଡ଼୍ ଦେଇ ଏଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ୱେବସାଇଟ୍ ଏଠି ଓପନ୍ ହେଇଯିବ। ତାପରେ ଏଠି ଆପଣଙ୍କର ଫାଷ୍ଟ ଅପସନ୍ରେ ଦେଖିବେ ଆଧାର କାର୍ଡ଼ ନମ୍ବର। ତ ଆପଣ ଏଠି ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଏଠି ରାଇଟ୍ କ୍ଲିକ୍ କରିବେ। ଆଧାର କାର୍ଡ଼ ନମ୍ବର ଦେଇକି ଆପଣ ଏଠି ରାଇଟ୍ କ୍ଲିକ୍ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ତ ଏଠି ମୋର ଆସିଗଲା, ମୁଁ ଯାହା ସେଠି ଡିଟେଲ୍ସ ଦେଇଥିଲି, ପଙ୍କଜ ବେହେରା, ସେକ୍ସ ମେଲ୍, ମୋବାଇଲ୍ ନମ୍ବର। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତ ମୁଁ ଦେଇଦେଉଛି ଏଠି ମୋର ଡେଟ୍ ଅଫ୍ ବାର୍ଥ। ଆପଣ ବି ଏଠି ଡେଟ୍ ଅଫ୍ ବାର୍ଥ ଦେଇପାରିବେ। ତ ଡେଟ୍ ଅଫ୍ ବାର୍ଥ ଦେବାକୁ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ଆପଣ ସେ ଡେଟ୍ ଅଫ୍ ବାର୍ଥ ଏଠି ଦେଇଦେବେ। ଦେଲା ପରେ ତାପରେ ଏଠି ଫାଦର୍ସ ନେମ୍, ଆପଣଙ୍କର ଫାଦର ନାଁ କ'ଣ, ଏଠି ଆପଣଙ୍କ ଫାଦର ନେମ୍ ଦେବେ। ତ ଏଠି ଆପଣଙ୍କର ଫାଦର ନେମ୍ ଦେବେ। ଫାଦର ନେମ୍ ଦେଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଏଠି ସିଲେକ୍ଟ ଅପସନ୍ରେ ମାରିବେ ସିଲେକ୍ଟ। ତାପରେ ଆପଣ ମ୍ୟାରେଡ଼୍ କରିଛନ୍ତି ନା ସିଙ୍ଗେଲ୍ ଅଛନ୍ତି? ଯଦି ମ୍ୟାରେଡ଼୍ କରିଥିବେ, ମ୍ୟାରେଡ଼୍ ଦେବେ। ତ ମୁଁ ସିଙ୍ଗେଲ୍ ଅଛି, ସିଙ୍ଗେଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରନ୍ତି, ଆପଣ କ'ଣଟି କାମ କରୁଛନ୍ତି? ତ ଆପଣ ତ ମାନେ କ'ଣ, ଆମେ ଜବ୍ କାର୍ଡ଼ରେ କାମ କରେ, ସେଥିପାଇଁ ଆମେ ଆପ୍ଲାଏ କରୁଛେ ଲେବର୍ କାର୍ଡ଼। ତ ଏଠି ଇଞ୍ଜିନିୟର ୱାର୍କରରେ କ୍ଲିକ୍ କରିନେବେ। ତାପରେ ଏଡୁକେସନ୍, ଆପଣ କେତେ କ୍ଲାସ୍ ପଢ଼ିଛନ୍ତି? ତ ଆପଣ ଯେତେ କ୍ଲାସ୍ ପଢ଼ିଥିବେ, ଏଠି ସିଲେକ୍ଟ କରିଦେବେ, ଫାଇଭ୍ କିମ୍ବା ସେଭେନ୍ଥ। ତ ଏଠି ଲୁଚେଇବାର କିଛି ନାହିଁ। ତାପରେ ସ୍କ୍ରୋଲ୍ କରିବେ। ତ ଏଠି ଆପଣ ଯାହା ବି କରିଛନ୍ତି, ଗ୍ରାଜୁଏସନ୍, ITI, ଯାହା ବି କରିଛନ୍ତି, ଏଠି ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ଏଠି କିଛି ଭରିବାର ନାହିଁ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କର ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଲା ପରେ ଏଠି ଡିଷ୍ଟ୍ରିକ୍ଟ ଦେବେ। ଡିଷ୍ଟ୍ରିକ୍ଟ, ଏଠି ଡିଷ୍ଟ୍ରିକ୍ଟରେ ଫୁଲଫିଲ୍ କରିଦେବେ ଆମର କେନ୍ଦୁଝର। ତାପରେ ଏଠି ଆଡ୍ରେସ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ। ତାପରେ ଏଠି ବ୍ଲକ୍ ଦେବେ। ବ୍ଲକ୍ ଝୁମ୍ପୁରା, ଆମର ଗ୍ରାମ ପଞ୍ଚାୟତ ନାରଦପୁର, ଭିଲେଜ୍ ଆଙ୍ଗୁଳିଆ। ତାପରେ ଏଠି ଆପଣଙ୍କର ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଇକି ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ରିଲେସନ୍ ମାନେ ଫ୍ୟାମିଲି ନମିନି ଡିଟେଲ୍ସ, ଆପଣ ନମିନି କାହାକୁ ରଖିବା ପାଇଁ ଚାହାନ୍ତି? ତ ମୁଁ ନମିନି ରଖିବି ମାଇ ୱାଇଫ୍କୁ। ତୁମେ ଯେମିତି ନମିନି ରଖିପାରିବ ତୁମ ୱାଇଫ୍ କିମ୍ବା ହଜବେଣ୍ଡ କିମ୍ବା ଆପଣଙ୍କ ସନ୍, ଅନମ୍ୟାରେଡ଼୍ ସନ୍, ଅନମ୍ୟାରେଡ଼୍ ଡଟର୍। ତ ଏଠି ତାଙ୍କ ନାଁ ଦେବେ, ତାଙ୍କ ଆଧାର ନମ୍ବର ଦେବେ। ଯିଏ ନମିନି ରହିବ ତାଙ୍କ ନାଁ, ତାଙ୍କ ଆଧାର ନମ୍ବର। ତାପରେ ତଳକୁ ସ୍କ୍ରୋଲ୍ କରିବେ। ତାପରେ ତାଙ୍କ date of birth, date of birth feel କରିକି ରାଇଟ୍ ଉପରେ କ୍ଲିକ୍ କରିବେ। ତୁ ସେ ଖୁଚୁରା ପଇସା ଦେ ନା। ଏମିତି ଲୁଗା ଏକା ଦେଖିଲୁ।